ପରିଣତ ବୟସରେ ଛାଡ଼ି ନାହାନ୍ତି ଚାଷ ପ୍ରତି ନିଷ୍ଠା। ନିଜେ ଖେତକୁ ଯାଇ ଶାରୀରିକ ଶ୍ରମ କରୁଛନ୍ତି କୋରାପୁଟ କୁନ୍ଦ୍ରା ବ୍ଲକ ନୂଆଗୁଡ଼ା ଗାଁର ମହିଳା ଚାଷୀ ତୁଳସା ଘିଉରିଆ। ତୁଳସା ସବୁ ଚାଷୀଙ୍କ ଭଳି ହାଇବ୍ରିଡ୍ ଚାଷରେ ନମାତି ପ୍ରାକୃତିକ କୃଷିରେ ଦେଇଛନ୍ତି ମନ। ମାଟି ଓ ଚାଷୀଙ୍କ ପାଇଁ ଯାହା ସବୁ ଉପାଦେୟ ସେସବୁ ଉପାୟକୁ କୃଷି କ୍ଷେତ୍ରରେ କରୁଛନ୍ତି ପ୍ରୟୋଗ। ତୁଳସା ଏବେ 70 ପ୍ରକାରର ଦେଶୀ ଧାନ ଚାଷ କରିବା ସହ ସେଗୁଡ଼ିକର ସୁରକ୍ଷା ଓ ଚାଷୀମାନଙ୍କ ମଧ୍ୟରେ ତାର ପ୍ରଚଳନକୁ ପ୍ରାଥମିକତା ଦେଇଛନ୍ତି। ବର୍ଷ ବର୍ଷ ଧରି ଦେଶୀ ବିହନର ସୁରକ୍ଷା ପାଇଁ ତାଙ୍କ ଅବଦାନ ଥିବାରୁ ଲୋକେ ତାଙ୍କୁ ଶ୍ରଦ୍ଧାରେ କୋରାପୁଟର ଆଉ ଜଣେ କମଳା ପୂଜାରୀ ଭାବେ ଚିହ୍ନାନ୍ତି। କମଳା ପୂଜାରୀ ଯେଭଳି ବିଲୁପ୍ତ ଦ୍ୱାରଦେଶରେ ଥିବା କୋରାପୁଟର ଦେଶୀ ଧାନଗୁଡ଼ିକୁ ଚାଷୀଙ୍କ କ୍ଷେତକୁ ଫେରାଇ ଆଣିବାରେ ଭୂମିକା ନେଇଥିଲେ, ଅନୁରୂପ ଭାବେ ଏଭଳି କାମରେ ବିଗତ 40 ବର୍ଷ ହେଲା ଲାଗିଛନ୍ତି ତୁଳସା ଘିଉରିଆ। ତୁଳସା ଘିଉରିଆ ହେଉଛନ୍ତି ଆଜକୁ ପ୍ରାୟ 40 ବର୍ଷ ହେଲାଣି ଏ ସମସ୍ତ ପ୍ରକାର ଆଦିବାସୀ ଯେତିକି ଆମର ପୂର୍ବରୁ ଯେଉଁ ମିଳୁଥିଲା ପୌରାଣିକ ଧାନ ଯେତିକି ସବୁ ଚାଷ କରିକି 70 ପ୍ରକାର ବିହନ ରଖିଛନ୍ତି। ଆମର ରାଜ୍ୟ ସରକାରଙ୍କ ତରଫରୁ ଆମର ପଦ୍ମ ପୁରସ୍କାର ପାଇକି ଯେମିତି କମଳା ପୂଜାରୀ କରିକି ଯେମିତି ପାଇଥିଲେ, ଏ ମାଆ ବି ବହୁତ ପ୍ରକାର ଚେଷ୍ଟା କରିକି ସେ ନିଜେ କରୁଛନ୍ତି, ପ୍ଲସ୍ ଗାଁ ଲୋକଙ୍କୁ ବି ଶିଖାଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ତାଙ୍କର ବିଷୟରେ ଅଛି 60-70 ପ୍ରକାର ଧାନ କରିଛନ୍ତି। ଆମର ବର୍ତ୍ତମାନ କୁନ୍ଦ୍ରା ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଯେତେବେଳେ MS ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ଆସିଲା, ତାଙ୍କୁ ଅଲଗା ଅଲଗା ଗାଁରୁ କିଛି ବିହନଟା ଆଣିକରି ତାଙ୍କୁ ଦେଲେ, ସେଠୁ ତାଙ୍କେ ମଲ୍ଟିପ୍ଲାଏ କରି ଏବେ ତାଙ୍କର ପାଖରେ ଏଭେଲେବୁଲ୍ ବିହନ ଅଛି, ଗୋଟେ 70 ପ୍ରକାର ବିହନ ଅଛି ବର୍ତ୍ତମାନ। ଆଉ ମୁଁ ସରକାରକୁ ଅନୁରୋଧ କରିବି ଯେ ଯେଉଁଟାକି ଆମର ଦେଶୀ ବିହନଟା ଲପ୍ ହେବାକୁ ଯାଉଛି, ତାକୁ କେମିତି ପୁନର୍ବାର ରିପ୍ଲାଏ ହେବ ସେ ବ୍ୟବସ୍ଥା ସରକାରକୁ ଟିକେ ସହାୟତା ଦେଲେ ସେ ତୁଳସା ମାକି ଓ ଅନ୍ୟ ଚାଷୀମାନେ ଟିକେ ଉପକୃତ ହୋଇଥାନ୍ତେ। ତୁଳସା ମାଆଙ୍କ ନିକଟରେ ସାଇତା ହୋଇ ରହିଛି ଅନେକ ଦେଶୀ ଧାନ ବିହନ। ଏଗୁଡ଼ିକ ଚାଷ କ୍ଷେତକୁ ଯାଇ ବହୁଗୁଣିତ ହୋଇ ପୁଣି ଫେରିଆସୁ ବୋଲି ଚାହାନ୍ତି ତୁଳସା। ଆଗାମୀ ପିଢ଼ି ନିକଟରେ ଏସବୁ ବିହନ ଥିଲେ ଚାଷୀ ଘରର ଅଭାବ ଦୂର ହୋଇପାରିବ, ସେଥିପାଇଁ ସେ ସବୁ ବିହନକୁ ବହୁ ଯତ୍ନର ସହିତ ସାଇତି ରଖିଛନ୍ତି। ତୁଳସା କହନ୍ତି ସେ ନିଜ ଜମିରେ ଅମଳ କରିଛନ୍ତି କଳାଜିରା, ମାଛକଣ୍ଟା, ପକ୍ଷିଆ, ହଳଦୀଗଣ୍ଠି, କେରାଣ୍ଡି ଓ ମୁକ୍ତାବାଲି ଭଳି 70 ପ୍ରଜାତିର ଦେଶୀ ଧାନ। ଏହା ସେ ଆଗାମୀ ପିଢ଼ିକୁ ଶିକ୍ଷା ଦେଉଛନ୍ତି। କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ କହନ୍ତି ଜୈବିକ କୃଷି ଓ ବିହନ ସଂରକ୍ଷଣ ଦିଗରେ ତୁଳସାଙ୍କ ରହିଛି ବଡ଼ ଯୋଗଦାନ। ତାଙ୍କୁ ଆବଶ୍ୟକୀୟ ସମ୍ମାନ ମିଳିବା ଦିଗରେ ସେ ଆବଶ୍ୟକୀୟ ପଦକ୍ଷେପ ନେବା କଥା ସୂଚାଇଥିଲେ। ଆମେ ତିଆଇଲା ତାନୁ ତାସ୍ କଲୁନି, ଆଇବୁ ବାଗାରନି ଅଣ୍ଟରାଗାର ଆଇବା ତାସ୍ କଲୁନି, ମାସ କାଟା ଏଇ ଆଜ୍ଞା ମନ ଦେଲାଟା ମୁଁ ନାଗପୁର ବିହାନ ମୁଁ ନା କାଢ଼ିଲୁନି, ଏବେ ବିହାନ ମୁଁ ନାଇଁ, ମାସ କାଟା କାଲା ଜିରା ଆଲଦି ଚୁଡ଼ି ମୁକ୍ତାବାଲି ମନ କାଢ଼ିଲୁନି, ଆଗ ତୁର ବିହାନ ମୁଁ ନା କାଢ଼ିଲୁନି, ଏବେ ତ ମୁଁ ନାଇଁ, ସପୁରୀ ଧାନ କାଢ଼ିଲୁଛୁ, ମାସ କାଟା କାଢ଼ିଲୁଛୁ, ମୁକ୍ତାବାଲି କାଢ଼ିଲୁଛୁ, ଆଲଦି କୌଶି ଚୁଡ଼ି କାଢ଼ିଲୁ, ଶିଖାଇ ପାରବେ ଶିଖାଇଲୁ ଆସୁ, ଆମେ ଆର ଏବେ ବୁଢ଼ୀ ହୋଇଲୁ ବି ଆର ତାକଲୁ ବେ ତାମକେ ଏନ୍ତା କାରା ସେନ୍ତା କାରା ବୋଲି ପୁଅମାନଙ୍କେ ଶିଖାଇ ଦେବୁ। ଦେଖନ୍ତୁ, ଯେହେତୁ ମୁଁ କଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦ୍ରା ବ୍ଲକରେ ସେ ଅବରୁ ବେଉରିଆ ଭଉଣୀ ଅଛନ୍ତି, ସେ ମାଆକୁ ନିଶ୍ଚିତ ଭାବରେ ଯେତେ ପ୍ରକାର ଆମର ଧାନ ଯେଉଁ କମଳା ପୂଜାରୀ ପଦ୍ମଶ୍ରୀ କମଳା ପୂଜାରୀ ଯେମିତି ପାଇଥିଲେ ଏ ବି ଯେ ସଂଗ୍ରହ କରିପାରୁଛନ୍ତି, ଯେ 70 ପ୍ରକାର ଧାନ ଯେଉଁ ଆଣି ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସହଯୋଗ କରିବୁ। ରାଜ୍ୟ ସରକାର ପାଖରେ ମୁଁ ଉପସ୍ଥାପନ କରିବି, ଯେହେତୁ ମୋ କଟପାଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ମାଆ ଏ ଧାନ ସଂଗ୍ରହ ପାଇଁ ସଫଳ ହୋଇଛନ୍ତି, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଆନୁଷ୍ଠାନିକ ଭାବେ ବିଦ୍ୟାଳୟର ବାରଣ୍ଡା ମାଡ଼ି ନଥିବା ତୁଳସା ଏବେ ଫାର୍ମର ସ୍କୁଲ ଜରିଆରେ ଶହ ଶହ ଚାଷୀଙ୍କୁ ଶିଖାଉଛନ୍ତି ଜୈବିକ କୃଷି ଓ ଦେଶୀ ବିହନର ଉପକାରିତା। କୋଟପାଳରୁ ଥବିର ସମରତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।